ନିଜ ସ୍ୱାମୀର ଶବ ସତ୍କାର ପାଇଁ ଅଧରାତିରେ ନିଜେ ଗାତ ଖୋଳିଲେ ମହିଳା। ଖବର ପାଇ ବି କେହି ଆସିଲେନି ପାଖକୁ। ସ୍ୱାମୀର ଶବ ସତ୍କାର ପାଇଁ ମିଳିଲାନି ଚାରି କାନ୍ଧ। ସ୍ୱାମୀର ମୃତ୍ୟୁ ପରେ ଶବ ସତ୍କାର ପାଇଁ ମିଳିଲାନି ସାହି ପଡ଼ିଶା, ଭାଇବନ୍ଧୁ, କୁଟୁମ୍ବଙ୍କ ସହାୟତା। ଶେଷରେ ନିଜ ସ୍ୱାମୀର ଶବ ସତ୍କାର ପାଇଁ ଅଧରାତିରେ ନିଜେ ଗାତ ଖୋଳିଲେ ମହିଳା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତ ଅନ୍ତର୍ଗତ ବଡ଼ନଈ ଗ୍ରାମରେ। କ'ଣ ପାଇଁ ମାଟି ଖୋଳୁଛ? କ'ଣ ପାଇଁ ନା କେହି ଲୋକ ନାହିଁ ଗୋଟେ ପୃଥିବୀ ବୋଲଛି, ଯେମିତି ନା ଗୋଡ଼ରେ ଦୌଡ଼ା ଦେଇକରି ନା ବୋଲଛି। ନିଜର ସ୍ୱାମୀକୁ? ସ୍ୱାମୀ ନା କ'ଣ? ଭଞ୍ଜ। ଭଞ୍ଜ କ'ଣ ଟାଇଟେଲ କ'ଣ? ମୁଣ୍ଡା। ମୁଣ୍ଡା। ତୁମର ନାଁଟା କ'ଣ? ଅତି ମୁଣ୍ଡା। ତୁମର ଛୁଆ ପିଲା? ନାଇଁ, ତାର ବି ନାଇଁ, ମୋର ବି। ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ? ପରିବାର କହିଲେ ନିସନ୍ତାନ ଭଞ୍ଜମୁଣ୍ଡା ଓ କତିମୁଣ୍ଡା ଦୁଇ ପ୍ରାଣୀ। ବଡ଼ନଈ ଗାଁରେ ଦୀର୍ଘ ଦିନରୁ ରହି ଆସୁଥିବା ବେଳେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିଲେ। ଗତ ଗୁରୁବାର ଦିନ ଭଞ୍ଜମୁଣ୍ଡାଙ୍କୁ ଭୀଷଣ ଜ୍ୱର ହେବାରୁ ସେ ଅସୁସ୍ଥ ହୋଇପଡ଼ିବାରୁ ପତ୍ନୀ କତିମୁଣ୍ଡା ଓ ଝିଆରୀ ମିଶି ତାକୁ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଆଣିଥିବା ବେଳେ ସେଠାରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ରେଫର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମାତ୍ର ସେଠାରେ ଭଞ୍ଜମୁଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ଜ୍ୱର ହେଉଛି, ଭଲ ନାହିଁ ମୋର। ଘୁଷିଆକେ ଜ୍ୱର ହେଲା ଆଉ ଦେଖେ ବୋଲି କିଛି ନାହିଁ। ମୁଇଁ ବୋଲି ମେଡ଼ିକାଲ ନେଇଯିବି ବୋଲି ମେଡ଼ିକାଲରେ ପହଞ୍ଚେଇଲି। ଚମ୍ପୁଆ ଚମ୍ପୁଆ ପହଞ୍ଚେଇଲି, ମାନେ ସିଏ କହିଲେ କେନ୍ଦୁଝର ନେଇଯାଅ। କେନ୍ଦୁଝର ପେଟା କର୍ମା କରିଲା, ନେଇଗଲି। ଅଧା ବାଟରେ ଚାଡ଼ି ରଖିଲା, ଚାଡ଼ି ରଖିଲା। ଆମେ ତିନିଟା ଲୋକ କିସ କରିବୁ? ଆଣିଲି କାଲି ସନ୍ଧ୍ୟା, ଏତେ ବଡ଼ ନାହିଁ ଆସିଲି। ମାଟି କୁଟୁନୁ, ଡେରି ହେଲା, କେହି ବି ଖାଇ ତ ଟିକେ ନାହିଁ ପାଇଲି ତ କି କରିବୁ? ଡାକିଥିନୁ, ପଚାରି ପଚାରି ଯାଉଛୁ ଯାଉଛୁ କହିନି। ତୁମେ ମୁଇଁ ତୁମେ ଶୋଇଥିବ, ମୁଇଁ ଖାଇବାଟା ମୋର ଲାଭ କିସ? ତାକେ ନା କେହି ନା ସିନା ମୋତେ ଖାଇକେ ରୁଚିବ ନାହିଁ ରୁଚି। କତିମୁଣ୍ଡାଙ୍କ କହିବା ଅନୁଯାୟୀ ନିଜ ଉଦ୍ୟମରେ ସ୍ୱାମୀର ଶବକୁ ଏକ ଗାଡ଼ି ଯୋଗେ ଘରକୁ ଆଣିଥିଲେ। ପାଖରେ ଗାଡ଼ି ଭଡ଼ା ନଥିବାରୁ ଗାଁରେ ପହଞ୍ଚି ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ କୌଣସି ମତେ ଗାଡ଼ି ଭଡ଼ା ଯୋଗାଡ଼ କରି ଗାଡ଼ିବାଲାକୁ ଭଡ଼ା ଦେଇଥିଲେ। ପରେ ସମ୍ପ୍ରଦାୟର ନିୟମ ଅନୁସାରେ ସ୍ୱାମୀର ଶବ ସଂସ୍କାର ନିମନ୍ତେ ଗାତ ଖୋଳିବାର ଆବଶ୍ୟକତା ରହିଥିଲା। କିନ୍ତୁ ସାହି ପଡ଼ିଶା ଗ୍ରାମବାସୀଙ୍କୁ ଏନେଇ ସୂଚନା ଦେଇଥିଲେ ମଧ୍ୟ ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ ବିଳମ୍ବିତ ରାତି ପର୍ଯ୍ୟନ୍ତ କେହି ପାଖକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ମହିଳା ଜଣକ ନିଜ ସ୍ୱାମୀର ଶବ ସତ୍କାର ପାଇଁ ଗାତ ଖୋଳିଥିଲେ। ପରେ ବିଳମ୍ବରେ ଗ୍ରାମବାସୀମାନେ ଆସି ତାଙ୍କୁ ସହଯୋଗ କରିଥିଲେ ବୋଲି କତିମୁଣ୍ଡା ସୂଚନା ଦେଇଛନ୍ତି। ସବୁ ଟୁଡ଼େଇ କରି ଦେଲି, ଗାଡ଼ିଟା ଇଆଡ଼େ ହେଲା ମାନେ ଯିବ କି ସେ କେନ୍ଦୁଝର? ସେଇ ତ ଆଣିବାରଟା ମୁଁ ଏଠି ଗାଡ଼ି ଇଆଡ଼େ ହେଲା, ସେଠି ସେ ଯାଇକି କାମ କରିଥିଲି। ପଇସା ଯେତେ ଯେଠୁ ଯାହା ଥିଲା ନାହିଁ ହେଲାଟା ସବୁ ମୁଇଁ 1500 ଟୁଡ଼େଇ କରି ତାକେ ଦେଇଦେଲି। ତାରପରେ ନା ଡେରି ଲୋକ ନାହିଁ, ବାସିନି ପାଶକେ ବର୍ଷିଲା। ବର୍ଷିଲା ବେଳେ ଏମାନେ ର ଯାଉଛୁ ଯାଉଛୁ କହିନାହିଁ ବେଳେ ମୁଇଁ ବୋଇଲି ମୋତେ ତ ହଁ ଯାହା ବି ଆମେ କୁଲ ଜାତିରେ ନାଗିଛି, ଯାହା ଟିକେ ଆଣି ଦେତି ଖାଇତି ଟିକେ ମନଟା ମାନତା ନା। ହୁଁ ହଁ, ଆସିତି ନାହିଁ ବୋଲି ଗାଁରେ ତ ଆସିନି। ସେଇ ଯେଉଁମାନେ ଖବର ପାଇନି ସେଇମାନେ ଆସିକି ମୋତେ ଟିକେ ସାଙ୍ଗ ଦେନେ। ହଁ ସେଇମାନେ ସାଙ୍ଗ ଦେନେ ଆଉ। ପୁରୀ ମୁଣ୍ଡା ଆମ ପୁଷା। ଏଇ ଜ୍ୱର ହେଉଥିଲି, ଆଉ ଜ୍ୱର ହେଉଥିଲି। ତାପରେ ସେଠୁ ଆମର ମାଉସୀ ଡାକିନି, ଡାକିକରି ମେଡ଼ିକାଲ ନେଇଯିବା ତୁମର ମଉସାକେ କହିନି। ସେଠୁ ଆସିନୁ, ନେଇ ଗୁରୁବାର ଦିନ ନେଇଗନୁ। ଆଉ ଚମ୍ପୁଆ ପହଞ୍ଚନ୍ତୁ ସିରିୟସ୍ ହେଇଗଲି। ସିରିୟସ୍ ହେଇଗଲେ ଟ୍ରାନ୍ସଫର କରିଦେନି କେଉଁଝରକେ, ଆଉ ବାଟରେ ତାପରେ ମରିଗନି। ଆଉ ପଇସା ପତ୍ର ନାହିଁ, ଧାର ଉଧାର କରିକି ଆଉ ଆଣି ଆଇନୁ। ଆଉ ଏଇ ଗାଁରେ ଧାର କରି ଦେନୁ। ଆଉ କାଲି ମୋବାଇଲ ତ ଧରି ନାଇଥିନୁ, ଆମେ ଜାଣି ନାହିଁ। ଆଉ ରାତି ନାଇଁ ହେଇତେ। ତାପରେ ଲୋକମାନକେ ଡାକେଗନି ଆମର ମାଉସୀ ଯେ ଯିମୁ ଯିମୁ କରି କେହି ନାଇଁ ଆସେ। ତାପରେ ସେଠୁ ବେଶୀ ଟିକେ ରାତି ହେଇଗନି ବୋଲେ ନିଜେ କୁଟୁଥିନି ଆମର ମାଉସୀ, ଆଉ କେହି ନାଇଁ ଆସେ, ପରେ ଆସେ। ଏପଟେ କତିମୁଣ୍ଡା ଓ ଭଞ୍ଜମୁଣ୍ଡା ଦୀର୍ଘଦିନ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ। ମୁଣ୍ଡ ଗୁଞ୍ଜୁଥିବା ଚାଳ ଛପର ଘରଟି ଗତ ଏକ ବର୍ଷ ତଳେ ହାତୀପଲ ଘର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ ମଧ୍ୟ ତାକୁ ପୁନଃନିର୍ମାଣ ପାଇଁ ଅଣ୍ଟାରେ ବଳ ନଥିବା ବେଳେ ଏବେ ପୁଣି ସ୍ୱାମୀ ଆରପାରିରେ। ଗତ 2 ବର୍ଷ ତଳେ ଘରେ ମିଟର ଓ ବଙ୍କୁଲି ବାଡ଼ି ବସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଅଛି ବିଜୁଳି ଆଲୁଅ, ପାନୀୟ ଜଳ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ଅବା ପ୍ରଧାନମନ୍ତ୍ରୀ ଆବାସ। ସବୁ ଯେମିତି ଏମାନଙ୍କ ପାଇଁ ସାତ ସପନ। ସରକାରଙ୍କ ଯୋଜନା ଉପରେ ଯୋଜନା ସବୁ ଫିକା ପଡ଼ିଛି କତିମୁଣ୍ଡା ପାଖରେ। କେନ୍ଦୁଝର ପରି ଏକ ବିତ୍ତଶାଳୀ ଖଣି ଖାଦାନ ଭରା ଜିଲ୍ଲାରେ ଏପରି ହୃଦୟ ବିଦାରକ ଘଟଣା ଘଟିଯାଇଥିଲେ ମଧ୍ୟ ଗ୍ରାମବାସୀ ଅବା ଗାଁ ସରପଞ୍ଚ କି ସଭ୍ୟ କାହାରି ସହାୟତା ମିଳିନଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସହାୟତା ମିଳିନଥିଲା।